ଏହି ଭିଡ଼ିଓରେ ଆମେ ନିଜର ଆମର ଆର୍‌ସି ଏବଂ ଡିଏଲ୍ ବାବଦରେ କେମିତି ସର୍ଚ୍ଚ କରାଯାଏ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ହେଉଛି କୁନା, ମୋର ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଦେଖିବା ଯେ ଆର୍‌ସି ହେଉଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୌଣସି ଗାଡ଼ିର ଏବଂ ଡିଏଲ୍ ହେଉଛି ଡ୍ରାଇଭିଂ ଲାଇସେନ୍ସ କୌଣସି ଗାଡ଼ି ଆମର ନିଜର। ତ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୌଣସି ଗାଡ଼ିର କିମ୍ବା ନିଜର ଡିଏଲ୍ ଜାଣିବା ପାଇଁ ବା ଡ୍ରାଇଭିଂ ଲାଇସେନ୍ସ ଜାଣିବା ପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ୟୁଜ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି MPARIVAHAN। ନିଜ ମୋବାଇଲରେ ନିଜ ମୋବାଇଲରେ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିକି ତାକୁ କେମିତି ୟୁଜ୍ କରାଯାଏ ବା ନିଜର ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବଂ ନିଜର ଡ୍ରାଇଭିଂ ଲାଇସେନ୍ସ ବାବଦରେ କେମିତି ସର୍ଚ୍ଚ କରାଯାଏ ଦେଖାଯାଏ, ସେ ବିଷୟରେ ମୁଁ ପୁରା ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝି ନିଅନ୍ତୁ କେମିତି ଦେଖାଯାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ସ୍କ୍ରିନ୍ ଉପରକୁ ଯିବା। ତ ମୁଁ ସ୍କ୍ରିନ୍ ଉପରକୁ ଆସିଲି ଏବଂ ସ୍କ୍ରିନ୍ ଉପରେ ଥାଇକି ମୋତେ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ତ ମୋତେ ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିନେଲି। ତ ମୋ ପ୍ଲେ ଷ୍ଟୋର୍ ଓପନ୍ ହୋଇଗଲା। ତ ସେଇ ପ୍ଲେ ଷ୍ଟୋର୍ ମଧ୍ୟରେ ସର୍ଚ୍ଚ ବାର୍ରେ ମୋତେ ଟାଇପ୍ କରିବାକୁ ପଡ଼ିବ MPARIVAHAN। ତ ମୋତେ MPARIVAHAN ମୋତେ ଏଇ ନାଁଟାକୁ ଟାଇପ୍ କରିବାକୁ ପଡ଼ିବ। ତ ମୁଁ ଟାଇପ୍ କରିନେଲି। ତ ପ୍ରଥମ ଅପସନ୍ଟା ଖୋଲିଲା ପରେ ମୋତେ ଇନଷ୍ଟଲ୍ ଅପସନ୍ ମାଗିଲା। ତ ମୋତେ ଇନଷ୍ଟଲ୍ କରିବାକୁ ପଡ଼ିବ MPARIVAHANକୁ। ତ MPARIVAHANର ମୁଁ ସବୁତକ ଯାହା ବି ରେଟିଂ ଅଛି, ରିଭ୍ୟୁ ଅଛି ଲୋକଙ୍କର, ତାକୁ ଶୋ କଲି, ଦେଖିଲା ପରେ ରେଟିଂ ତା'ର କେମିତି ଅଛି ସବୁ ଦେଖିପାରିଲି। ଲୋକର ରିଭ୍ୟୁ କ'ଣ, କେତେ ଦୂର ଭଲ ଖରାପ କଲା ପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିନେଲି। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ସେ କିଛି ସମୟ ଲାଗିବ ଇନଷ୍ଟଲ୍ ହେବା ପାଇଁ। ତ ତା ପୂର୍ବରୁ ମୁଁ କହିଦେଉଛି MPARIVAHANରେ ଆମେ କ'ଣ କ'ଣ ଦେଖିବା। ତ MPARIVAHANରେ ଆମକୁ ଆର୍‌ସି ଆଉ ଡିଏଲ୍ ଦୁଇଟାକୁ ଦେଖିପାରିବା। ଆର୍‌ସି ହେଉଛି ଗାଡ଼ିର କାଗଜ ଯେଉଁଟା ରେଜିଷ୍ଟ୍ରେସନ୍ ପାଇଁ ସମୟରେ ହେଇଥାଏ, ଏବଂ ଡିଏଲ୍ ହେଉଛି ଆମ ଡ୍ରାଇଭିଂ ଲାଇସେନ୍ସ। ଦୁଇଟା ଜିନିଷ ଆମେ ଦେଖିପାରିବା। ଆମ ଗାଡ଼ିର କାଗଜପତ୍ର ସହିତ ଆମର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନିଜର ଦେଖିପାରିବା। ତ ଆମର ତା'ର ନମ୍ବର ସବୁ ଇନପୁଟ୍ କରିବାକୁ ପଡ଼ିବ। ତ ମୋର ଖୋଲିବାରେ କିଛି ସମୟ ନେଲା। ଓପନ୍ କରିନେଲି। ଓପନ୍ କଲା ପରେ ସ୍କାନ୍ କଲା ପରେ ମୋତେ ପୁଣି ଥରେ ଓପନ୍ ଉପରେ ମାରିଲି। ତ ମୋତେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସହିତ ଗୋଟେ ପେଜ୍ ଖୋଲିଗଲା। ସ୍କିପ୍ କରିଦେବି। ସ୍କିପ୍ କଲା ପରେ ଚୁଜ୍ ଲାଙ୍ଗୁଏଜ୍ ବୋଲି ମୋତେ କହୁଛି। ଚୁଜ୍ ଲାଙ୍ଗୁଏଜ୍ରେ ମୋର ଇଂଲିଶ ବାଇ ଡିଫଲ୍ଟ ଅଛି। ତ ମୋତେ ଓପନ୍ କରିନେଲି। ଗୋଟେ ଆରୋଗ୍ୟ ସେତୁ ଆପ୍ ଉପରେ କିଛି ସଜେସନ୍ ଦେଲା। ତ ମୁଁ ତାକୁ କ୍ରସ୍ ବଟନ୍ରେ କାଟି ଦେଇକି ଓକେ କରିଦେଲି MPARIVAHAN ନୋଟିଫିକେସନ୍କୁ। ତ ଏବେ ଆର୍‌ସି ଆଉ ଡିଏଲ୍ ଦୁଇଟା ଅପସନ୍ ମୋ ପାଖରେ ଅଛି। ତ ମୁଁ ଆର୍‌ସି ଉପରେ ସିଲେକ୍ଟେଡ଼୍ ଅଛି। ଡିଏଲ୍ ପାଖକୁ ଗଲେ ଡିଏଲ୍ ଆସିବ ଏବଂ ଆର୍‌ସି ପାଖକୁ ଗଲେ ଆର୍‌ସି ଆସିବ। ତ ଆର୍‌ସି ଉପରେ ମୁଁ ଯାଇକି ଆର୍‌ସି ମାରିଲା ପରେ ମୋତେ ଆର୍‌ସି ଦେଖାଇବ। ତ ବର୍ତ୍ତମାନ ମୁଁ ଆର୍‌ସି ମାରି ନେଉଛି। ତ ମୋତେ ଏଠି ଆର୍‌ସି ନମ୍ବରଟା ମୋତେ ଟାଇପ୍ କରିବାକୁ ପଡ଼ିବ। ଆର୍‌ସି ମାନେ ଗାଡ଼ିର କାଗଜପତ୍ର। ତ ଗାଡ଼ି ନମ୍ବର ଆପଣ ଟାଇପ୍ କରି ନିଅନ୍ତୁ। ଏଠି ଆପଣ ନିଜର ଗାଡ଼ିର ନମ୍ବରଟାକୁ ଟାଇପ୍ କରନ୍ତୁ। ଆମ ଗାଡ଼ି ନମ୍ବର ହେଉଛି OD055779। ଏହି ନମ୍ବରଟା ମୁଁ ବର୍ତ୍ତମାନ ପକାଉଛି। ବର୍ତ୍ତମାନ ପକାଇ ନେଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେଉଛି। ଡାଉନ୍ ରାଇଟ୍ ସାଇଡ଼୍ ପଟେ ଯେଉଁ ଆଇକନ୍ଟା ଅଛି ସର୍ଚ୍ଚ ବଟନ୍ କ୍ଲିକ୍ କରିନେଲି। ତ ଆମ ଗାଡ଼ି ଟୋଟାଲ୍ ଖୋଲିଗଲା। ସୁଇଫ୍ଟ ଡିଜାୟାର ପେଟ୍ରୋଲ VXI ମଡ଼େଲ୍। ଓନର୍ ନେମ୍ ପ୍ରଫୁଲ୍ଲ କୁମାର ରାଉତରାୟ। ରେଜିଷ୍ଟ୍ରେଡ୍ ଅଥରିଟି କେଉଁଠି ରେଜିଷ୍ଟର ହେଇଛି, ITO ଅଫିସରେ ଦେଖାଇ ଦେଉଛି। ପେଟ୍ରୋଲ ଗାଡ଼ି ଦେଖାଇ ଦେଉଛି। ଭେହିକିଲ୍ ଏଜ୍ ଦେଖାଇ ଦେଉଛି 3 ବର୍ଷ 7 ମାସ। ଆଉ ରେଜିଷ୍ଟ୍ରେସନ୍ ଡେଟ୍ ଫେବୃଆରୀ 2, 2017 ମସିହାରେ ହେଇଛି। ଫିଟନେସ୍ ଅପ୍ ଟୁ ଜାନୁଆରୀ 13, 2002 ପର୍ଯ୍ୟନ୍ତ ଅଛି, 25 ପର୍ଯ୍ୟନ୍ତ ଅଛି। ତ ମୁଁ ତାକୁ ମାରିଲି। ଆଉ ଗୋଟେ ଚାଲାଣ ଅପସନ୍ ତଳେ ଅଛି। ମୁଁ ତାକୁ ମାରିଲା ପରେ MPARIVAHANର ଚାଲାଣ ଅପସନ୍ ମୋତେ ଦେଖାଉଛି। ତ ମୋର କୌଣସି ଚାଲାଣ ନାହିଁ ବୋଲି ସେଠି ମୋତେ କିଛି ଶୋ କଲାନି। ତ ଏଠି ଆପଣ ସମସ୍ତ ଜିନିଷ ଦେଖିପାରିବେ। ଇନ୍ସୁରାନ୍ସ କେଉଁ ପର୍ଯ୍ୟନ୍ତ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ PUCC ଭ୍ୟାଲିଡ୍ କେଉଁ ପର୍ଯ୍ୟନ୍ତ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନା ନାହିଁ ଆପଣ ଜାଣିପାରିବେ। ସେହି ହିସାବରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନୂଆ କରି ତିଆରି କରିବେ। ନହେଲେ ଆପଣଙ୍କର ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ଡେଟ୍ ଥିଲେ ଦରକାର ଆଉ ନାହିଁ। ଆଉ ଇନ୍ସୁରାନ୍ସ ମଧ୍ୟ ସେମିତି ଆପଣ ତିଆରି କରିପାରିବେ। ଯଦି ଆପଣ ଇନ୍ସୁରାନ୍ସଟା ସରିଯାଇଛି, ଆପଣ ଏଇଠୁ ହିଁ ଚେକ୍ କରିକି ଜାଣିପାରିବେ ଇନ୍ସୁରାନ୍ସଟା ଅଛି ନା ଇନ୍ସୁରାନ୍ସଟା ସରିଯାଇଛି। ତ ତାପରେ ଆପଣ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ଆମର ଡିଏଲ୍କୁ ମୁଁ ଉପରେ କ୍ଲିକ୍ ମୋତେ କରିବି ଏବଂ ଡିଏଲ୍ ନମ୍ବରଟା ମୋ ପାଖରେ ରହିବା ଦରକାର। ମୁଁ ଡିଏଲ୍କୁ କ୍ଲିକ୍ କରିନେଲି ଏବଂ ଏ ଡିଏଲ୍ ସର୍ଚ୍ଚ ବକ୍ସରେ ମୋତେ ନିଜର ଡ୍ରାଇଭିଂ ଲାଇସେନ୍ସକୁ ଟାଇପ୍ କରିବାକୁ ପଡ଼ିବ। ତ ମୋତେ ଡ୍ରାଇଭିଂ ଲାଇସେନ୍ସକୁ ଟାଇପ୍ କରିବାକୁ ହେଲେ ମୋତେ ପ୍ରଥମେ ସେ ଡ୍ରାଇଭିଂ ଲାଇସେନ୍ସ ମୋ ହାତରେ ରହିବାକୁ ପଡ଼ିବ ଏବଂ ଯେଉଁ ଉପରେ ତାର ନମ୍ବର ଅଛି ଡ୍ରାଇଭିଂ ଲାଇସେନ୍ସ ନମ୍ବରଟାକୁ ମୋତେ ଟାଇପ୍ କରିବାକୁ ପଡ଼ିବ। ତ ମୁଁ ଏଠି ଟାଇପ୍ କରି ନେଉଛି ଡ୍ରାଇଭିଂ ଲାଇସେନ୍ସ ନମ୍ବରଟାକୁ OD04130207003 କଲା ପରେ
मो पाखे ये पेजटा खोलीगला मो डीएल सर्टिफिकेट बाबद पूरा टोटाल खोलीगला तो मोर ड्राइविंग लाइसेंस बाबद पूरा टोटाल पेजटा खोलीगला सर्टिफिकेटा खोलीगला रंजीत राउतराय मो ना अच्छी आरटीओ ऑफिस 4 रे खोला तो ये चालान पर क्लिक कर नौची चालान कौन अच्छी ना नहीं तो मत किसी चालान ही ना मो पाखे किसी कटेनि तो से हिसाब से मत कौ तारीख इश्यू होता सब मुझे देखिपारि ये डीएल देखी सारापर आपड़ एमती ही चेक करेंगे आरसी आउ डीएल सब्सक्राइब करनी मो चैनल को एवं बेल आइकन पर क्लिक करनी जहाँ फल कि मोर आसुवा समस्त वीडियो को आपण सर्वप्रथमे देखिपारे।